ହାଏ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଶୁଭ ସକାଳୁ ଆପଣଙ୍କୁ ଶୁଭକାମନା। ମୁଁ ଗଣେଶ, ଆପଣଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମୋର। ହେଲେ ମୁଁ ଆଜି ଯାଇଥିଲି ଗୋଟେ ମାନେ ବିଦ୍ୱାନ ପାଖକୁ। ତାଙ୍କ ପାଖକୁ ଜଣେ ଏମିତି କାମରେ ଡକେଇଥିଲେ, ତ ଯାଇଥିଲି। ତ ତାଙ୍କେ ପଚାରିଲେ, କ'ଣ ନବ? ମାନେ ଚା ପାଣି, ଆମର ଯେମିତି ଅତିଥି ମାନେ ଚର୍ଚ୍ଚା କରୁଛନ୍ତି, ତ ସେମିତି ପଚାରିଲେ। ହେଲେ ମୁଁ ତାଙ୍କୁ କହିଲି, ଆଜ୍ଞା କିଛି ନାହିଁ, ଆମେ ଡ୍ରାଇଭର ଲୋକ ଆଉ ଆମକୁ ଟିକେ ଚା ଦରକାର। ତାଙ୍କେ କହିଲେ, ଚରିତ୍ରହୀନ ଚା ପିଅ ନା ଚରିତ୍ରବାନ ଚା ପିଅ? ମୁଁ କହିଲି, ଆଜ୍ଞା ଆପଣଙ୍କ ଖୁସି। ନାଇଁ, ତାଙ୍କେ କହିଲେ, ବାଧ୍ୟ କଲେ। ମୁଁ ସେଥିପାଇଁ କହିଲି, ଆଉ ଚରିତ୍ରହୀନ ତ ସମସ୍ତଙ୍କୁ ଖରାପ, ଇଜ୍ଜତ ନାହିଁ, ଆଉ ଚରିତ୍ରବାନ ଚା ପିଇ। ମାନେ ସିଏ ଗୋଟେ ଆଣିକିରି ଗୋଟେ ମାଟି କପ୍ରେ ଗୋଟେ ଚା ଦେଲେ। ମାନେ ମାଟି କାମ, ଆମ ଯେଉଁ ମାଟି ମାନେ କପ୍ ଅଛି, ସେଥିରେ ଗୋଟେ ଚା ଦେଲେ। ତାପରେ ମୁଁ ଚା ଟାକୁ, ଗରମ ଗରମ ଚା ତ, ଥଣ୍ଡା ଦିନ, ମୁଁ ସେଥିପାଇଁ ପିଇଦେଲି ଚା ଟା। ତ ତାପରେ ଆଜ୍ଞାଙ୍କୁ ପଚାରିଲି। ମୁଁ କହିଲି, ଆଜ୍ଞା, ମାନେ ଗୁରୁଜୀ ବୋଲି ଡାକୁଛି ମୁଁ। କହିଲି, ଗୁରୁଜୀ, ଆଉ ଚରିତ୍ର ମାନେ ଚରିତ୍ରବାନ ଚା କ'ଣ, ଚରିତ୍ରହୀନ ଚା କ'ଣ? ନା, ତାଙ୍କେ ଗୋଟେ କଥାଟା କହିଲେ, ମୋ ମନକୁ ପୁରା ମାନେ ବହୁତ ମାନେ ଛୁଇଁଗଲା। ତାଙ୍କେ କହିଲେ, ଚରିତ୍ରହୀନ ଚା, ଚରିତ୍ରବାନ ଚା ମାନେ ଦୁଇଟା ମାନେ ପାର୍ଥକ୍ୟ ଅଛି। ଚରିତ୍ରହୀନ କ'ଣ? ମାନେ ଆମେ ଯାକୁ ଗୋଟେ ଷ୍ଟିଲ୍ ଗିଲାସ ଆଣିକି ଦେବା, ସେଇଟା ସିଏ ପିଇବ ସେ ଲୋକ, ପୁଣି ସିଏ ଆଉ ଫିଙ୍ଗାଡ଼ା ହେବନି। ମାନେ ତାକୁ ଆଉ ଧୁଆ ଧୁଇ ହେଇଯିବ, ମାନେ ସିଏ ଆଉ ନିର୍ମଳ, ମାନେ ସଫାସୁତୁରା ହେଇକି ଆଉ ଜଣକୁ ପାଖରେ ବ୍ୟବହାର ହବ। ଆଉ ଚରିତ୍ରବାନ ଚା ମାନେ ମାଟି କପ୍ରେ ଦବ, ସିଏ ଆଉ ଥରେ ମାନେ ଭାଙ୍ଗି ଦବ, ମାନେ ପିଇ ସାରିଲା ପରେ ଫିଙ୍ଗାଡ଼ି ଦବ, ପୁଣି ସିଏ ନୂଆ ନିର୍ମାଣ ହବ। ମାନେ ତାର ଥରେ ହିଁ ୟୁଜ୍ ମାନେ ୟୁଜ୍ ହେଇଥାଏ ଚରିତ୍ରବାନ ଚାର। ଚରିତ୍ରବାନ ଚାର ଥରେ ହିଁ ୟୁଜ୍ ହେଇଥାଏ ଆଉ ଚରିତ୍ରହୀନ ଚାର ବାର ବାର ୟୁଜ୍ ହେଇଥାଏ। ହେଲା, ସେଥିପାଇଁ ସମସ୍ତେ ଗୁରୁଜୀମାନଙ୍କୁ ସଲାମ କରିବା ଦରକାର। ଜୟ ହିନ୍ଦ, ଜୟ ଭାରତ ମାତା, ଜୟ ଜଗନ୍ନାଥ।